ହବନି ମାଣ୍ଡ ହବନି ତାଙ୍କର ଭାଗ ନାହିଁ ଶିବ କୁନ୍ଦା ମତେ ସକାଳେ ଟାଇ କରିଥା ଗୋଟେ ବାଳ ତ ଧରି ଆଣିବୁ ଭଉଣୀ ଜାଣେ ମୁଁ ଛିଣ୍ଡେଇ ନେବି ଗେଫ ପାଇଲାନି ମୋର ପଳେଇଲା ଆଜ୍ଞା ସେ ମାଛଟା ନା କଣ କହିବେ କି ଆଜ୍ଞା ଦେଖିବେ ଟିକେ ମାଛଟା ନା କଣ କହିବେ କି ମାଛ ସେଇଟା କି ମାଛ ଆମର ସେ ଇଏ ମାଛଟା ନା କଣ ସେ ମାଛଟା ନା ଧରିକି କଣ ଧରିକି କହିଲେ ଏଟା ଭଲ ଲାଗିବ ନା କୁହନ୍ତୁ ଆମେ କିଛି ରୁଚନ୍ତି ଏଟା ଖାଇବା ପାଇଁ କେମିତି କଣ ଲାଗେ ବଢିଆ ଟେଷ୍ଟ ଲାଗେ ଘାଣ୍ଟ ଦରକାର ନା ଫ୍ରାଏ ଦରକାର ନା ଝୋଳ ଦରକାର କଣଟା ହେଲେ ଭଲ ଲାଗେ ଫ୍ରାଏ ବୋଲି ଆମର କଣଟା କଣ ମସଲା ପଡିବ ଶୁଖିଲା ଶୁଖିଲା ହବ ବା ମଦ ହାତରେ ଫ୍ରାଏ ହବ ଆପଣ ମଦ ପିଇଛନ୍ତି କଣ ମଦ ତମର ଫେଭରାଇଟ ମଦ ଯୋଉ ମଦ ଦିଅ ଯୋଉ ମଦ ନା ଗୋଟେ କୁହ କି ମଦ ପିଇଛୁ ମାଇକ୍ରୋ ମ୍ୟାକ୍ସ କଣ ମଦ ତମର ଫେଭରାଇଟ କହୁନାହାନ୍ତି ଆମେ ତ ବର୍ତ୍ତମାନ ଗୋଟେ ବ୍ଲଗ ଷ୍ଟାର୍ଟ କରୁଛୁ ନା ଫାଷ୍ଟ କଣ ଏଇଟା କୋଉ ମାଛ କହୁନାହାନ୍ତି କଣ ମଦର ନାଁ ଗୋଟେ କୁହନ୍ତୁ ମଦ ନାଁ ମୁଁ କହିପାରିବି କୁହନ୍ତୁ